କବିତାର ଶୀର୍ଷକ ଗୁରୁ ଶବ୍ଦ ଆଜି ଉପହାସର ପାତ୍ର। ଗୁରୁ ଯେ ଅନ୍ଧକାରକୁ କରେ ଆଲୋକିତ, ଗଢ଼ା ଯାଇଥିବା ଶରୀରର ପ୍ରାଣପ୍ରଦାୟକ। ଗୁରୁ ଶବ୍ଦ ସମାଜରୁ ଆଜି ହୋଇଛି ଅଲୋଡ଼ା। ଯେଉଁ ବିଦ୍ୟା ଏଠି ଖୋଜି ବସିବ ସମାଜ, ଇଣ୍ଟରନେଟ୍ ସେବା ହୋଇଛି ପରା ସଜଡ଼ା। ଗୁରୁ ଶବ୍ଦ ଏବେ ଦେଶରୁ ଗଲାଣି ଉଡ଼ି, ମାଷ୍ଟର ମାଷ୍ଟର ଏଜନ ସମାଜ କରୁଛି ରଡ଼ି। ମହାମାରୀ ବେଳେ ମଶାଣି ଜଗିଲେ ଯାଇ, ଘର ଘର ବୁଲି ସରକାର କାମ କରିବା ପାଇଁ। ସେ ମାଷ୍ଟର ହେବାକୁ କେତେ ମିଛ ପରୀକ୍ଷା, ଟଙ୍କା ଥିଲେ ହୁଏ ନାମ ମାଷ୍ଟରରେ ଲେଖା। ଲକ୍ଷ ଲକ୍ଷରେ ତା ପଦବୀ ହୋଇଲା ଗଢ଼ା, ଛାତ୍ରଛାତ୍ରୀ ପାଇଁ ସେ ହେଲା କି ଅଲୋଡ଼ା। କେମିତି ରାଇଜ, କେମିତି ଆମ ସରକାର, ଗୁରୁ ଶବ୍ଦକୁ କରିଦେଲା ଉପହାସ ପାତ୍ର। କବିତାର ଶୀର୍ଷକ